ଇଏ ଗରିବ ମାଇକିନା ସମସ୍ତଙ୍କ ଶାଳୀ ଭଳିଆ, ତାକୁ ସମସ୍ତେ ଯିଏ ଯାହା ପାଉଛନ୍ତି ସେୟା କହିବେ କ'ଣ? ଦିଲ୍ଲୀପ ସିଂ। ମୁଁ କହିବା କଥା, ଆପଣମାନଙ୍କୁ ଏ ଗଣମାଧ୍ୟମରେ ଜଣାଉଛି, ଏ ମାଛ ହାଟ ବାଲା, ମାଛ ତ ପ୍ରଥମେ ଥିଲା ହାଟ ଭିତରେ ବିକ୍ରି ହେଉଥିଲା। ତାପରେ ଏଠି ଆଣିକି କିଏ ସେ ପ୍ରଶାସନ ବସେଇଲା ନା କିଏ ବସେଇଛି? ପ୍ରଶାସନ ପୁଣି ଏଠୁ ଉଠଉଛି, ଏଠୁ ଉଠେଇ ନେଇକି ପୁଣି ଟେମ୍ପୋରାଲି ତାଙ୍କୁ କୁହାହେଉଛି ସେ ମଶାଣି ପାଖରେ କରିବା ପାଇଁ। ଆଚ୍ଛା, ମଶାଣିଟି ସେଠି କ'ଣ କମ୍ୟୁନିକେସନ୍, କେଉଁ ଗାଡ଼ି ମଟର ସେଠି ଯାଉଛି ସେ ଲୋକ ଯିଏ ମାଛ ପାଇଁ? ଇଏ ଗଲା ଗୋଟେ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି, ଏଠି ଡେଲ୍ଟା ଆଗରେ ମାଛ ହାଟ ହେବ। ଡେଲ୍ଟା ମେନ୍ ରୋଡ଼ରେ ଗାଡ଼ି ଯିବ, ଲୋକ ସେଠି କେମିତି ମାଛ କିଣିବେ? କେତେ ସେଠି ଆକ୍ସିଡେଣ୍ଟ ହେବ, ସେଇଟା ପ୍ରଶାସନ ଚିନ୍ତା କରିବା ଦରକାର। ମାନେ ଶହ ଶହ ଏକର ଜମି ଥାଇ ସେଠି ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଜମି ଉପରେ ହନୁମାନ ମନ୍ଦିର ତିଆରି ହେଉଛି, ସେଠିକି ପ୍ରଶାସନକୁ ଦେଖାଯାଉନି। ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଯାଇକି ସେଠି ପୋତା ହେଲା, କିନ୍ତୁ ସେଠି ଆଲୋକନଗର ବାଲା ବସିକି ମନ୍ଦିର ତିଆରି କଲେ, ସେଥିପାଇଁ ଦେଖାଯାଉନି ପ୍ରଶାସନକୁ। ମୁଁ ନିଜେ ମଧ୍ୟ ତହସିଲଦାରଙ୍କୁ ଯାଇକି ମୁଁ ପର୍ସନାଲି କହିଛି। ମୁଁ କହିଲି, ସାର୍, ସିଏ ତ ଆପଣଙ୍କ ପରମିସନ୍ ନେଇକି ସେଠି ଯେ ମନ୍ଦିର କରିଛନ୍ତି, ମାଛ ହାଟ ସେଠି ଯଦି କରିବା କଥା ପରମାନେଣ୍ଟ, ସେଠି ପ୍ରଶାସନ ତରଫରୁ କରାଯାଉ, କରାଯାଇକି ତାଙ୍କଠାରୁ ଭଡ଼ା ଆଦାୟ କରାଯାଉ। ଆଉ ମାଛ ହାଟ ବାଲାଙ୍କୁ, ଇଏ ଗରିବ ମାଇକିନା ସମସ୍ତଙ୍କ ଶାଳୀ ଭଳିଆ, ତାକୁ ସମସ୍ତେ ଯିଏ ଯାହା ପାଉଛନ୍ତି ସେୟା କହିବେ କ'ଣ? ଏଇଟାର ଠିକ୍ ନୁହଁ, ଏଇଟା କେବେ ବି ଠିକ୍ ନୁହଁ। ମୁଁ ଏଇଟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ମାଛ ହାଟ ବାଲାଙ୍କୁ ପରମାନେଣ୍ଟ ଗୋଟେ, ତାଙ୍କର ଜୀବିକା, ସେମାନେ ସେଥିରେ ବଞ୍ଚୁଛନ୍ତି, ତାଙ୍କ ପରିବାର ମଧ୍ୟ ସେମାନେ ଚଳାଉଛନ୍ତି। ତେଣୁ ସେମାନଙ୍କୁ ସୁବିଧା କେମିତି ରହିବେ, ଚଳିବେ, ତା ପାଇଁ ଏ ପ୍ରଶାସନ ବିଚାର କରିବା ଦରକାର। ନା, ଏଇ ଯେଉଁ ଧାରଣା ଦିଆଯାଉଛି, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ। ସେ ଧାରଣାର ମାନେ କ'ଣ, ମୁଁ ବି କିଛି ଜାଣିପାରୁନି। ମୋତେ ବି ସେ ଧାରଣା ସ୍ଥଳକୁ ଡକାଯାଇଥିଲା, ମୁଁ ନିଜେ ମନା କରିଛି। ଏ ଧାରଣା ମୁଁ ସନ୍ତୁଷ୍ଟ ନୁହଁ। କ'ଣ ପାଇଁ ଏ ମାଛ ହାଇସ୍କୁଲ ପାଚେରୀ, ପାଚେରୀ ଅଛି, ପାଚେରୀ ପରେ ଯାଇକି 10 ହାତ ପରେ ସ୍କୁଲ ହେଇଛି। ସ୍କୁଲ ଭିତରକୁ ଗନ୍ଧ ଡେଇଁକି ପଶିଲା। ଠିକ୍ ଅଛି, ଏବେ ଆମେ ଦେଖିବାକୁ ଅଛୁ ନିଆଳି ବାସିନ୍ଦା ଯେ ବର୍ତ୍ତମାନ ଏ ଯେଉଁ ମାଛ ହାଟ ଗଲା ପରେ ଏ ଜାଗାଟା କେଉଁ କାମରେ ଲାଗୁଛି, ସେଇଟାକୁ ଦେଖିବାକୁ କେବଳ ଆମର ବାକି ରହିଲା। ଅମ୍ବେଶ୍ୱର ରାଉତ। ତହସିଲଦାର ଆମକୁ ଏଇ 15 ଦିନ ତଳେ ଡାକିଲେ, କହିଲେ ମୁଁ ତୁମ ପଛରେ ଅଛି। ପ୍ରଶାସନ କହିଲେ ପଛରେ ଆମେ ଅଛୁ, ତୁମକୁ ସେଠି ଡେଲ୍ଟାରେ ଜାଗା ତୁମ ପାଇଁ ବଛା ହେଇଛି, କାମ ଚାଲିଛି, କାମ ହେଲେ ତୁମେ ସେଠି, ଆମେ ଆଜି କହିବୁ, କାଲି ତୁମେ ଯିବ ହରି ହେଲା। ତାପରେ କାଲି ସେଠୁ ଆସିଲେ, କହିଲେ ଏମିତି ଏମିତି ସେ ଧାରଣାରେ ବସୁଛନ୍ତି, ଉଠୁନାହାନ୍ତି, ଆଉ ତୁମେ ବର୍ତ୍ତମାନ ଏଇଟାକୁ ବନ୍ଦ କର, ତାପରେ ସେଇଟା ତୁମ କାମ ହେଲେ ଇଏ ହେବ। ଆରେ, କ'ଣ ଏମିତି ହେଲା ଯେ ରାତାରାତି 5 ଜଣଙ୍କୁ ସନ୍ତୁଷ୍ଟ କରାଯାଇ ମଶାଣି ସ୍ଥାନାନ୍ତର ହେଇଗଲା ରାତାରାତି? ଆଜି ସକାଳେ ଆସିଲେ, କହିଲେ ତମେ ସେଠି ମାଛ ବେପାର କରିବ ମଶାଣିରେ। ବର୍ତ୍ତମାନ ଏଠି 5 ଜଣଙ୍କୁ ସନ୍ତୁଷ୍ଟ କରାଯାଇ 50 ପରିବାରକୁ ଏଠି ପେଟରେ ଲାତ ମରାଯାଉଛି, ହେଲା କି? ତାପରେ ଏଠି କିଛି ଅଛନ୍ତି ଲୋକ, ଏଇସବୁ କିଛି ମୁନାଫା ପାଇବେ। ତ ସରକାର ବର୍ତ୍ତମାନ 5 ଜଣଙ୍କର, ବର୍ତ୍ତମାନ ପବ୍ଲିକର କିଛି ନାହିଁ କି ଆମର ବି କିଛି ନାହିଁ। ଆମେ ଗୋଟେ 50 ପରିବାର ଏଠି ଜୀବିତ, ଜୀବିକା ଅଛି ଆମର, ଆମର ଭିତରେ କିଛି ମାନେ ଭାଲ୍ୟୁ ନାହିଁ। ପ୍ରଶାସନ ବର୍ତ୍ତମାନ 5 ଜଣଙ୍କୁ ସନ୍ତୁଷ୍ଟ କରାଯାଇ ପରିବାରକୁ ଏଠି ଲାତ ମରାଯାଉଛି। ବର୍ତ୍ତମାନ 10 ଦିନ କହିଛନ୍ତି, ଆମେ 10 ଦିନ ବେପାର ବନ୍ଦ କରିବୁ, କିନ୍ତୁ ମଶାଣିକି କେବେ ଯିବୁନି ମାଛ ବେପାର କରିବାକୁ। କାହିଁ ଯିବୁ? ବର୍ତ୍ତମାନ ସେଠି ଗଲେ ଆମେ ଜିନିଷ ବିକ୍ରି ହବନି, ଫୋପଡ଼ା ହବ। କାହିଁ ଅଯଥା 10 ଦିନ ଖଟିବୁ? ବର୍ତ୍ତମାନ ମହାଜନଠୁ ଜିନିଷ ଆଣିବୁ, ତାକୁ ଦେଇପାରିବୁନି। 10 ଦିନ ଆମେ ବନ୍ଦ କରୁଛୁ। 10 ଦିନ ଭିତରେ ଆମ ମାନେ ଦାବି ପୂରଣ କରନ୍ତୁ ପ୍ରଶାସନ। ଏ ଯୋଉ ସ୍ଥାୟୀ ମାଛ ହାଟ ଯୋଉଠି କହୁଥିଲେ ଡେଲ୍ଟା କାମ ଚାଲିଛି, ସେଇଟା ଯୋଉ ପର୍ଯ୍ୟନ୍ତ ହବ କରିବେ, ଆଉ ନହେଲେ ଯଦି ଯଦି କିଛି ନହେଲା, ଆମେ ବି ସେଇ ଧାରଣାରେ ବସିବୁ। ମୋ ନାଁ ଦିବାକର ରାଉତ। କ'ଣ କରନ୍ତି? ନିଆଳିରେ ମାଛ ବ୍ୟବହାର। ଆମେ ତହସିଲଦାର ପାଖକୁ କାଲି ଯାଇଥିଲୁ। ତହସିଲଦାର କହିଲେ ଯେ ଆପଣଙ୍କୁ କାମ ଚାଲିଛି, ଦିଆଯିବ, କାମ ସରିଲା ପରେ ପିଣ୍ଡି ଦିଆଯିବ। ଆମର କ'ଣ ଅସୁବିଧା ହେଲା? ସେ ବର୍ତ୍ତମାନ କାଲି ଆଜି ସକାଳେ ଆସିକି ତହସିଲଦାର, ଆଇଆଇସି ଆସିକି କହିଲେ ଯେ, କହିଲେ ଆପଣଙ୍କ ସପ୍ତମୀ ପଡ଼ିଆ ଯେଉଁ ମଶାଣି ପାଖ ଯେଉଁ, ସେଠିକି ଯାଇକି ମାଛ ବେପାର କରିବା ପାଇଁ, ଶବ ଯେଉଁଠି ପୋଡ଼ା ହୁଏ ସେଠି ଯାଇକି ମାଛ ବେପାର କରିବା ପାଇଁ। ସେଠିକି ଆଜ୍ଞା କୌଣସି ମତରେ ଲୋକ ଯିବେ ନାହିଁ ସେଠିକି। ଏବେ ଯେଉଁ ଗାଁରେ ଆଜ୍ଞା ମୁର୍ଦାର ପଡ଼ିଲେ ମାଛ ଯାଏ ନାହିଁ, ମଶାଣି ପାଖରୁ କୌଣସି କଷ୍ଟମର ଯିବେନି ମାଛ ପାଇଁ। ଆମେ ଆଜ୍ଞା କୌଣସି ମତେ ସେଠିକି ଯିବୁ ନାହିଁ। ପ୍ରଶାସନକୁ ଆମେ ବିନତି ଅନୁରୋଧ କରୁଛୁ, ଆମକୁ କେଉଁଠି ସ୍ଥାୟୀ ଭାବେ ଜାଗା ଦିଆଯାଉ। ଆଜ୍ଞା, ଆମର ତ ଜୀବିକା ବଢ଼ିଯାଉଛି। ମାଛ କିଲେ, 2 କିଲୋ, 5 କିଲୋ ବିକିଦେଲେ କ'ଣ ଆମ ପିଲା ଛୁଆ ବଞ୍ଚିଯିବେ? ଆଜ୍ଞା, କହିଲେ 7 ଦିନ ଭିତରେ ଆମେ ସ୍ଥାନାନ୍ତରିତ କରିଦେବୁ ଆମର ଡେଲ୍ଟା ଛକ। ଡେଲ୍ଟା ଛକକୁ ନ ଦେଇକି ମଶାଣି ପାଖକୁ ପଠାଉଛନ୍ତି। ଆମେ ବେପାର କରିକି ଲାଭ କ'ଣ? ଏଇଟା ସେ ବିରୁଦ୍ଧରେ କହିପାରିବୁନି ଆମେ ଆଜ୍ଞା। ପ୍ରତିଶ୍ରୁତି ଦେଉଛୁ, ଯେଉଁ 10 ଦିନ ଲାଗିବ କାମ ପାଇଁ, ଆମକୁ କୌଣସି ରୋଡ଼ ସାଇଡ଼୍ରେ ଜାଗା ଦିଆଯାଉ। ଆମେ ଆମର ଜୀବିକା କରିକି ଆମ ପିଲା ଛୁଆଙ୍କୁ ଚଳେଇବୁ। ମୋ ନାଁ ହେଉଛି ଦେବେନ୍ଦ୍ର ଭୋଇ। ସେମିତି ତ ହିସାବ ଦେଲା ବେଳକୁ ଆମେ ଏଇଠି ଯେତିକି ଜଣ ମାଛ ବେପାର କରୁଛୁ, ହୁଏତ ଆମ ପରିବାରକୁ ଲଗେଇଲେ 500 ଲୋକ ହେବେ। ଉଦାହରଣ ସ୍ୱରୂପ 500 ଲୋକରୁ କମ୍ ହେବେନି। ଯଦି 500 ଲୋକ ହେବେ, ବର୍ତ୍ତମାନ ଆମ ତହସିଲଦାର ଯେଉଁ କଥା ସକାଳେ କହିଲେ, ତମେ ଯେପର୍ଯ୍ୟନ୍ତ ମୁଁ ଏଠୁ ତହସିଲଦାର ଆଗରୁ କହିଲେ, ଯଦି କହିଲେ ଯେଉଁ ଜାଗାକୁ ହିଁ ସେ ଆମକୁ କହୁଛନ୍ତି, ସେଠି ତ ମାଛ 10 କିଲୋ ନେଲେ ମଶାଣିକି ଭୟରେ ଲୋକ ଯିବେନି କିଣିବା ପାଇଁ। ଆମେ ଯେଉଁ 10 କିଲୋ କିଣିକି ଆଣିଥିବୁ, ତାକୁ ଯାହାଠୁ ଆଣିଥିବୁ ତାକୁ ବି ପଇସା ଦେଇପାରିବୁ, କାରଣ ସେଠି ତ ବିକ୍ରି ହେବନି। ଆମେ ଯାଇ ଗୋଟେ ଜଙ୍ଗଲ ବଣ ଗାଡ଼ରେ ଯାଇ ବସିବୁ ମଶାଣି କଡ଼ରେ, ଯେଉଁଠି ବିଡ଼ି ଠିଆছিଲି ମଶାଣିକି ଗଲେ ଘରକୁ ଫେରେଇନି, ସେଠୁ ମାଛ ଫେରିବ କି ଆଉ? ତେଣୁକରି ଆମ କହିବା ମୁତାବକ ଏଇଆ ଯେ ଆମକୁ ଥଇଥାନ ଜାଗା ଠିକ୍ ସହି ରୋଡ଼ କଡ଼ରେ ଦିଅନ୍ତୁ, ଆମେ ଏଇଠୁ ଉଠିକି ଯିବୁ। ଯେପର୍ଯ୍ୟନ୍ତ ରୋଡ଼ ସୀମାରେ ନ ଦେଇଛନ୍ତି, ଆମେ ସେ ବଣ ଜଙ୍ଗଲକୁ କଦାପି ଯିବୁ ନାହିଁ। ଆଚ୍ଛା, ଏ ଯେଉଁ ବସ ସେମାନେ କାହିଁ ବସି, କୋଉମାନେ ବସିଛନ୍ତି, ସେମାନେ କାହିଁ ବସିଛନ୍ତି, ସେଥିପାଇଁ କ'ଣ ଆମେ ଦାୟୀ? ଉଠେଇବେ, ଆସିକି ଉଠେଉନାହାନ୍ତି, ଭାଙ୍ଗି ଦେଉନାହାନ୍ତି ଘର, ଆମକୁ ତଡ଼ି ଦେଉନାହାନ୍ତି, ଆମେ ପଳେଇବୁ। ଏତିକି, ମୁଁ ଆଉ ଅଧିକା ମଶାଣି କାହିଁ ଆମେ ଯିବୁ? ସେଠି କ'ଣ ଚୋର ଚଣ୍ଡାଳ ମାଛ ବିକନ୍ତି? ସେଠି ମଣିଷ ପୋଡ଼ା ହୁଏ। ଆଉ ମାଛ ହେଲା ସେଠିକି ଯାଇ ଲସ୍ କରିବୁ ଆମେ ହଜାର ହଜାର ଟଙ୍କାର, ଯାଇପାରିବନି। ଆମେ ସେଠି କାହିଁ ଦୋକାନ ଦେବୁ? କ'ଣ ନା ତମେ ସେଇଠି ଥାଅ, ଆଉ ଉଠି ପାରିବନି। ଗଲା ମାନେ ଆଉ ଉଠିବନି। ଆମେ କହିଲୁ ନାଇଁ, ଆମେ ସେଠିକି ଯିବୁନି। ଏଠି 15 ଦିନ କି ମାସେ ଆମେ ସେଠିକି ଯିବୁନି, ଆମକୁ ରୋଡ଼ କରିବାକୁ ଦିଅନ୍ତୁ। କାହିଁକି ତମକୁ ସେଠିକି ପଠାଉଛନ୍ତି? ଏଇ ମାଛ ହାଟ କହନ୍ତି ସ୍କୁଲ ବନ୍ଦ ହେଉଛି, ଅମୁକ ବନ୍ଦ ହେଉଛି, ମିଛରେ କହିକି ଆମକୁ ଚଲେଇନ୍ତି ସାମ୍ବାଦିକ ମାନେ। ଯଦି କହିଲେ, ଆମେ କହିଲେ ଆମର ପଛେ ବେପାର ବନ୍ଦ ହେବ, ଆମେ ଅନୁସନ୍ଧାନ କରି ରାସ୍ତା ଉପରେ ବସିବୁ। କଲେକ୍ଟର ଆସୁ, ତହସିଲଦାର ଆସୁ, ଆମ ପିଲା ଛୁଆ ଧରିକି ଆମେ ବସିବୁ। ଆମକୁ ରାସ୍ତା ଉପରେ ଜାଗା ଦିଅନ୍ତୁ, ନହେଲେ ଆମ ପିଲା ଛୁଆ ମରିଯିବେ। ଆମେ 50-60 ବେପାରୀ, ଆମେ କେମିତି ଚଳିବୁ ସେଇଟା ଚିନ୍ତା କଲେ କି? ଆମକୁ କାହିଁ ମଶାଣିରେ କାହିଁ ଦେବେ? ମଶାଣି ମଣିଷ ପୋଡ଼ା ହୁଏ, ମାଛ ଏଠି ବେପାର ହେବ? କ'ଣ ଅସୁବିଧା ହେଉଛି? ଆଜିକି 8 ବର୍ଷ ହେଲା ଏଠି ତ ବେପାର ହେଉଥିଲା, ତାଙ୍କର କିଛି ଅସୁବିଧା ହେଉନଥିଲା, ସେମାନେ ମାଛ କିଣିକି ନେଉଥିଲେ। ଏବେ କାହିଁ ତାଙ୍କର ଅସୁବିଧା କ'ଣ ହେଲା? ଆମକୁ କାହିଁ ଉଠେଇବାକୁ ବରାଦ କରିଛନ୍ତି? ଆମେ ତାଙ୍କର କ'ଣ ଅସୁବିଧା କଲୁ? ଆମ ପିଲା ଛୁଆ ଯିବାକୁ ମାରିଛନ୍ତି, ଆମକୁ ନିଜେ ମାରୁଛନ୍ତି। ଆମେ କେମିତି ଚଳିବୁ ସେଇଟା? କେମିତି ଅନୁଷ୍ଠାନ ବଞ୍ଚିବ, ଆମେ ବି ବଞ୍ଚିବୁ। ଆମକୁ ରୋଡ଼ କରିବା ଜାଗା ଦିଅନ୍ତୁ।